ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ଭିଏସି ପେପର ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆର ୟୁନିଟ୍ 4 କ୍ଲାସ୍ କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ୟୁନିଟ୍ 1, 2, 3ର ଆମେ ସିଲେକ୍ସନ୍ 1 ମାର୍କିଆ, 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଜି ଏ ଭିଡ଼ିଓରେ ଆମେ ୟୁନିଟ୍ 4 ଡିସ୍କସନ୍ କରିବା। ୟୁନିଟ୍ 4 ଅଛି ଭାରତୀୟ ଅର୍ଥନୀତି। ତ ସମସ୍ତେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, କାହିଁକିନା ଆଗକୁ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଏଇଠି ଆମେ ଯେତିକି ରହିଛି ସବୁ 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ୟା ପରେ ଆମେ 2 ମାର୍କିଆ ଆଉ 5 ମାର୍କିଆ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ କେବଳ ଆମେ 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇଠି ପ୍ରଥମ କ୍ୱେଶ୍ଚନ୍ ଅଛି, ବିକାଶର ମୂଳ ମୂଲ୍ୟ କ'ଣ? ସମତା ହେଉଛି ବିକାଶର ମୂଳ ମୂଲ୍ୟ। ତାପରେ ସୁସ୍ଥିର ବିକାଶର ଅର୍ଥ କ'ଣ? ଦୀର୍ଘସ୍ଥାୟୀ। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ୍ ସବୁ ଅଛି ନା, ଏଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ନୂଆ ନୂଆ ଲାଗୁଥିବ। ତ ଯୋଉ ଭଳିଆ ବି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଏଇ କ୍ୱେଶ୍ଚନ୍ ସବୁ ନୂଆ ନୂଆ ଲାଗୁଥିବ। ଦେଖନ୍ତୁ, ଏଟା ବି ନୂଆ ସବଜେକ୍ଟ, ଏ ଯୋଉ ଭିଏସି ରହିଛି ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆ। ନା ୟା ପୂର୍ବରୁ କୌଣସି ଏକ୍ଜାମ୍ ହେଇଛି, ନା ଆମେ ୟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିପାରିବା। ତ ଡାଇରେକ୍ଟ ଆମେ କ'ଣ କରୁଛନ୍ତି? କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛନ୍ତି। ତ ସମସ୍ତେ କ'ଣ କରନ୍ତୁ ନା ଭଲ ଭାବରେ ପଢ଼ନ୍ତୁ। ଏଇ କ୍ୱେଶ୍ଚନ୍ ଆସୁଛି କି ନାହିଁ, ଟିକେ କମେଣ୍ଟ କରିବେ। ଯେଉଁଗୁଡ଼ାକ ବି 1 ମାର୍କିଆ କ୍ୱେଶ୍ଚନ୍ ମୁଁ ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ କ୍ଲାସ୍ଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ସମସ୍ତେ ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ, କାହିଁକିନା ପୂର୍ବରୁ ଯେଉଁ ଏମ୍ଡିସିର ଆମେ କ୍ଲାସ୍ କରିଥିଲେ, ତ ସେଇ ଏମ୍ଡିସିର ସବୁ ଯାକ କ୍ୱେଶ୍ଚନ୍ ଆସିଥିଲା। ଯେଉଁ ବି ସିଲେକ୍ସନ୍ ଦେଇଥିଲେ, ସବୁ କ୍ୱେଶ୍ଚନ୍ ଆସିଥିଲା। ତ ସେଥିପାଇଁ କ'ଣ କରନ୍ତୁ, ଏ ଯେଉଁ ଭିଏସିର ବି ଆମେ ଯେଉଁ ସିଲେକ୍ସନ୍ ଦେଉଛନ୍ତି, ସେଗୁଡ଼ାକ ପଢ଼ନ୍ତୁ, ହେଲା। ତାପରେ 3 ନମ୍ବର ପ୍ରଶ୍ନ, ସାମାଜିକ ବିକାଶ କ'ଣ ସହ ସମ୍ପର୍କିତ? ଏଇଟା କଲ୍ୟାଣ ସହିତ। ସମାଜର ଯଦି ବିକାଶ କଲେ ଆମେ ବା ସାମାଜିକ ବିକାଶ କଲେ, ତାହେଲେ ସମସ୍ତଙ୍କ ପାଇଁ କ'ଣ କଲ୍ୟାଣ ସୃଷ୍ଟି ହୁଏ। ତ ସାମାଜିକ ବିକାଶ କ'ଣ ସହ ସମ୍ପର୍କିତ? କଲ୍ୟାଣ ସହିତ। ଏସବୁ ଯେଉଁମାନଙ୍କର ଧର ଏମ୍ସିକ୍ୟୁ ଆସେ, ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ଏମ୍ସିକ୍ୟୁ ଯେଉଁମାନଙ୍କର ନ ଆସେ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଆମେ କ'ଣ କରୁଛନ୍ତି ନା କେମିତି ଏମ୍ସିକ୍ୟୁ ବି କଭର୍ କରିପାରିବା ଏହାଦ୍ୱାରା, ତା ସହିତ ଯେଉଁ ଡ୍ୟାସ୍ ପୂରଣ ଆସେ, ସେଇଟାକୁ ବି ଆମେ କଭର୍ କରିପାରିବା। ତ 1 ମାର୍କ କ୍ୱେଶ୍ଚନ୍ କଭର୍ କରିବା ନାକି ଏଇ କ୍ୱେଶ୍ଚନ୍ ବନା ହେଇଛି। ତ ଏକୁ ପଢ଼ିକି ଯିବେ ଏକ୍ଜାମକୁ, ହେଲା। ଦରିଦ୍ର ରେଖା କାହାକୁ କୁହାଯାଏ? ନ୍ୟୁନତମକୁ କୁହାଯାଏ ଦରିଦ୍ର ରେଖା, ମାନେ ଅତି ଗରିବ, ସେଇଟାକୁ ଦରିଦ୍ର ରେଖା କୁହାଯାଏ। ସମ୍ପୂର୍ଣ୍ଣ ଦରିଦ୍ର କ'ଣ? ଜୀବିକା ହେଉଛି ସମ୍ପୂର୍ଣ୍ଣ ଦରିଦ୍ର। ଆପେକ୍ଷିକ ଦରିଦ୍ର କ'ଣ? ତୁଳନା। ତୁଳନା ହେଉଛି ଆପେକ୍ଷିକ ଦରିଦ୍ର। ମାନେ ଏଇଠି ଧର କ୍ୱେଶ୍ଚନ୍ ଆସିପାରେ, ଆପେକ୍ଷିକ ଦରିଦ୍ର କହିଲେ କ'ଣ ବୁଝ? ତୁଳନାକୁ ବୁଝିଥାନ୍ତି। ତାପରେ ଏମ୍ଡିପିଆଇ ର ପୂର୍ଣ୍ଣ ରୂପ କ'ଣ? ବହୁମାତ୍ରିକ ହେଉଛି ଏମ୍ଡିପିଆଇ ର ପୂର୍ଣ୍ଣ ରୂପ। ତ ଏଇସବୁ କ୍ୱେଶ୍ଚନ୍ ପଢ଼ିବେ ଭଲ ଭାବରେ। ଭଲ ଭାବରେ ପଢ଼ି ଦିଅନ୍ତୁ, ଦୁଇଥର ଭିଡ଼ିଓକୁ ଦେଖନ୍ତୁ, ସବୁ ମନେ ରହିଯିବ। ତାପରେ ଦରିଦ୍ର ହ୍ରାସ ମୁଖ୍ୟ ଉପାୟ କ'ଣ? ରୋଜଗାର। ଏଇଟା ସିମ୍ପଲ କଥା। ଦରିଦ୍ର କେମିତି ହ୍ରାସ ହେବ? ଯଦି ଆମେ ରୋଜଗାର ବୃଦ୍ଧି କରିବା ବା ଅଧିକ ଇନକମ୍ କରିବା, ତାହେଲେ ଆମର ଦରିଦ୍ର ହ୍ରାସ ହେବ। ଗୁଣାତ୍ମକ ଶିକ୍ଷା କାହା ସହ ଜଡ଼ିତ? ଏଇଟା ଦକ୍ଷତା ସହିତ ଗୁଣାତ୍ମକ ଶିକ୍ଷା ଜଡ଼ିତ। ମାନବର ପୁଞ୍ଜି ବିକାଶ, ସରି, ଏଇଟା ଟିକେ ଟାଇପିଂ ଭୁଲ ହେଇଛି। ମାନବର ପୁଞ୍ଜି ବିକାଶ କ'ଣ? ଏଇଟା ନିବେଶ। ପୁଞ୍ଜି ବିକାଶ ହେଉଛି ନିବେଶ। ସ୍ୱାସ୍ଥ୍ୟ ସେବା କ'ଣ? ଏଇଟା ଚିକିତ୍ସା। ଚିକିତ୍ସା ହେଉଛି ସ୍ୱାସ୍ଥ୍ୟ ସେବା। ଏଗୁଡ଼ା କ'ଣ ହେବ ନା ଏମ୍ସିକ୍ୟୁ ଯେଉଁମାନଙ୍କର ଆସେ, ତ ସେମାନଙ୍କର ଚାରିଟି ଅପସନ୍ ଆସିବ। ଯେଉଁମାନଙ୍କର ଏମ୍ସିକ୍ୟୁ ନ ଆସେ, ଏଇଭଳିଆ ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ବି ଆନ୍ସର୍ ଲେଖିପାରିବେ। ଗ୍ରାମୀଣ ବିକାଶର ମୂଳ ଆଧାର କ'ଣ? କୃଷି ହେଉଛି ଗ୍ରାମୀଣ ବିକାଶର ମୂଳ ଆଧାର। ଏଇସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ସେଗୁଡ଼ାକ ମୁଁ କହିଦେମି। ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଆମେ ଜାଣିଛନ୍ତି କୃଷି ହେଉଛି କ'ଣ ମୂଳ ଆଧାର। ସ୍ୱାଧୀନତା ପରେ ଅର୍ଥନୈତିକ ବୃଦ୍ଧି କେଉଁ କ୍ଷେତ୍ରରେ ଅଧିକ? ସେବା କ୍ଷେତ୍ରରେ ଅଧିକ। କୃଷି କ୍ଷେତ୍ରର ମୁଖ୍ୟ ଉତ୍ପାଦ କ'ଣ? ଖାଦ୍ୟ। ଖାଦ୍ୟ ହେଉଛି କୃଷି କ୍ଷେତ୍ରର ମୁଖ୍ୟ ଉତ୍ପାଦନ। ଦେଖନ୍ତୁ, କପଡ଼ାର ଧର ଯେଉଁ ସୂତା, ସିଏ ସବୁ ଉତ୍ପାଦନ ହେଉନି କି? ସେ ସବୁ ବି ଉତ୍ପାଦନ ହେଉଛି, କିନ୍ତୁ ଏଇଠି ଖାଦ୍ୟ କ'ଣ ନା ମୁଖ୍ୟ ଉତ୍ପାଦନ, ସବୁଠାରୁ ଅଧିକ ଉତ୍ପାଦନ କରାଯାଏ। ଉଦ୍ୟୋଗ କ୍ଷେତ୍ର କାହା ଉପରେ ଭିତ୍ତି କରେ? ଉତ୍ପାଦନ ଉପରେ ଭିତ୍ତି କରିଥାଏ। ସେବା କ୍ଷେତ୍ରର ଉଦାହରଣ କେଉଁଟା? ବ୍ୟାଙ୍କିଂ ହେଉଛି ଗୋଟେ ସେବା କ୍ଷେତ୍ରର ଉଦାହରଣ। ଯେକୌଣସି ଗୋଟିଏ ଲେଖିପାରିବେ। ଜିଡିପିର ପୂର୍ଣ୍ଣ ରୂପ କ'ଣ ବା ଫୁଲ୍ ଫର୍ମ କ'ଣ? ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ହେଲା। ମନେ ରଖିଥିବେ ଏଇଟା ଜିଏସଟିଟା ଭାରତର, ସରି, ଜିଏସଟି ନୁହେଁ, ଜିଡିପି। ଭାରତର ଜିଡିପିରେ ସର୍ବାଧିକ ଅବଦାନ କେଉଁ କ୍ଷେତ୍ରରେ? କେଉଁ କ୍ଷେତ୍ରର? ସେବା କ୍ଷେତ୍ରରେ ଜିଡିପିର ସର୍ବାଧିକ ଅବଦାନ ରହିଛି, ହେଲା। କେଉଁ କ୍ଷେତ୍ର? ସେବା କ୍ଷେତ୍ର। ଏଇଟା ବି ବେଶୀ ଇମ୍ପୋର୍ଟାଣ୍ଟ। ଆଞ୍ଚଳିକ ଅସମତା କ'ଣ? ବିଷମତା ହେଉଛି ଆଞ୍ଚଳିକ ଅସମତା। ସମୀପତା ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମାନତା କୁହାଯାଏ ଏଇ ସିଦ୍ଧାନ୍ତକୁ। ତାପରେ ବିଚ୍ଛିନ୍ନତା ଅଭିଗମନ କ'ଣ? ପାର୍ଥକ୍ୟ। ରାଜକୋଷୀୟ ସଂଘବାଦ କ'ଣ? ବଣ୍ଟନ ହେଉଛି ରାଜକୋଷୀୟ ସଂଘବାଦ। ଧନ ବିତରଣ କାହା ମାଧ୍ୟମରେ ହୋଇଥାଏ? ଆୟୋଗ ମାଧ୍ୟମରେ ହୋଇଥାଏ। ତାପରେ କ୍ୱେଶ୍ଚେନ, ଅର୍ଥ କମିଶନ କ'ଣ? ଏଇଟା ହେଉଛି ସାମ୍ବିଧାନିକ। ଏଇଟା ଏମସିକ୍ୟୁ ଆସିବ। ତ ଏଗୁଡ଼ା ଏଇଟା ପଢ଼ିବେନି, ଏଇଟା କିଛି ଆବଶ୍ୟକ ନାହିଁ। ହେଲା, ଏଇଟା ପଢ଼ନ୍ତୁନି। ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ କୁହାହେଉଛି, ସବୁ କାହିଁକି ପଢ଼ିବେ? 21ଶହ ଶତାବ୍ଦୀ ଅର୍ଥନୈତିକ ଚ୍ୟାଲେଞ୍ଜ କ'ଣ ଥିଲା? ଏଇଟା ବେରୋଜଗାରୀ ଥିଲା। ଅର୍ଥନୈତିକ ଚ୍ୟାଲେଞ୍ଜ ସେଇ ସମୟର ବେରୋଜଗାରୀ ସଂଖ୍ୟା ଅଧିକ ଥିଲା। ଜନସଂଖ୍ୟା ବୃଦ୍ଧି କ'ଣ? ଏଇଟା ହେଉଛି ଗୋଟେ ଚାପ। ଜନସଂଖ୍ୟା ବୃଦ୍ଧିଟା ହେଉଛି ଗୋଟିଏ ଚାପ। ପରିବେଶ ସମସ୍ୟା କ'ଣ ସହ ସମ୍ପର୍କିତ? ପ୍ରଦୂଷଣ ସହିତ ଏଇଟା ସମ୍ପର୍କିତ। ଡିଜିଟାଲ ଅର୍ଥନୀତି କ'ଣ? ପ୍ରଯୁକ୍ତି ବିଦ୍ୟା ହେଉଛି ଗୋଟେ ଡିଜିଟାଲ ଅର୍ଥନୀତି। ଗୋଟିଏ ଲେଖିବେ, ହେଲା। ଗ୍ଲୋବାଲାଇଜେସନ କ'ଣ? ଅନ୍ତର୍ଜାତୀୟ। ଗ୍ଲୋବାଲାଇଜେସନ ହେଉଛି ଅନ୍ତର୍ଜାତୀୟ। ତାପରେ ଲିବରାଇଜେସନ କ'ଣ? ଏଟା ହେଉଛି ମୁକ୍ତି। ତାପରେ ପ୍ରାଇଭେଟାଇଜେସନ କ'ଣ? ଏଟା ହେଲା ବେସରକାରୀ। ସମାବେଶୀ ବିକାଶ କ'ଣ? ସମସ୍ତଙ୍କର, ମାନେ ସମସ୍ତଙ୍କର ବିକାଶକୁ ଆମେ ସମାବେଶୀ ବିକାଶ ବୋଲି କହିବା। ଏଟା ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ନିର୍ଦ୍ଦିଷ୍ଟ ଉନ୍ନତି ସୂଚକ କୋଉଟା? HDI। ତ ଯେଉଁମାନେ ବୁକ୍ ପଢ଼ିନାହାନ୍ତି, ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ବିଲକୁଲ ବି ନୂଆ ନୂଆ ଲାଗୁଥିବ, ଯେଉଁମାନେ ଏକ୍ଜାମ୍ ଟାଇମ୍ରେ ଦେଖୁଛନ୍ତି। ତ ଏକୁ ପଢ଼ିକି ଯାଆନ୍ତୁ, ଦୁଇଥର କ୍ଲାସ୍ଟିକୁ ୱାଚ୍ କରନ୍ତୁ। ସ୍ଥାୟୀ ଉନ୍ନତି ଲକ୍ଷ୍ୟ ଡେସ୍ ବା କ'ଣ? SDG। ତ ଏଇ SDG ଏଗୁଡ଼ା ସବୁ ପଢ଼ିନେ ହିଁ ଜାଣିପାରିବେ। ତେଣୁ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଖିନେ କିଛି ବି ବୁଝି ହେଉନଥିବ। ତ ସେଥିପାଇଁ 2 ମାର୍କିଆ କ୍ୱେଶ୍ଚନ୍ ବି ଅପଲୋଡ଼ ହେବ। 2 ମାର୍କିଆ କ୍ୱେଶ୍ଚନ୍ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଗ୍ରୀନ୍ ଅର୍ଥନୀତି କ'ଣ? ପରିବେଶ ହେଉଛି ଗ୍ରୀନ୍ ଅର୍ଥନୀତି। ସାମାଜିକ ଖାତ କ'ଣ? ଶିକ୍ଷା। ସରକାରୀ ବ୍ୟୟ କ'ଣ? ବିକାଶ ହେଉଛି ସରକାରୀ ବ୍ୟୟ। ତ ଏତିକି କ୍ୱେଶ୍ଚନ୍ ଥିଲା ଆମର। ପାଖାପାଖି କେତୋଟି? 39ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ 39ଟି କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। ଦୁଇଥର କ୍ଲାସ୍ଟିକୁ ଆଟେମ୍ପ୍ଟ କରିଦିଅନ୍ତୁ, ମାନେ ଦୁଇଥର କ୍ଲାସ୍ଟିକୁ ୱାଚ୍ କରିଦିଅନ୍ତୁ। ସବୁ ଯାକ ଆପଣ ସହଜରେ ମନେ ରଖିପାରିବେ। ତ କ୍ଲାସ୍ଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ। ତ ଏଇ କ୍ଲାସ୍ଟି ଯେଉଁମାନଙ୍କର ହେଲ୍ପଫୁଲ୍ ହେଇଛି, ତ ସେମାନେ କ'ଣ କରନ୍ତୁ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମେ ସିଲେକ୍ସନ୍ ଆଣିବା, ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ସନ୍ ଆଣିବା। 2 ମାର୍କିଆ ଆଉ 5 ମାର୍କିଆ ବି ଆମେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଉ ୟୁନିଟ୍ 3ର ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆର, ଆମେ ୟୁନିଟ୍ 3ର ସବୁ ଯାକ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ତ ସେଟା ଯାଇକି ଦେଖିପାରିବେ, ହେଲା। ସେଟା ଯାଇକି ଦେଖନ୍ତୁ। ଆଉ ସବୁ ଯାକ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁ ସିଲେକ୍ସନ୍ ଦିଆଯାଇଛି, ସେ ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ସନ୍ରୁ ସବୁ ଆସିବ। ତ ସମସ୍ତେ କ'ଣ କରନ୍ତୁ ନା ଭଲ ଭାବରେ ଯେଉଁ ବି କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆଯିବ, ଲଙ୍ଗ୍ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ୟାପରେ ଅପଲୋଡ଼ ହେଇଯିବ, ତ ସେଇଟାକୁ ପଢ଼ିକି ଯିବେ, ହେଲା। ତ କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି କ୍ଲାସ୍ଟି କିଛି ବି ହେଲ୍ପଫୁଲ୍ ହେଇଛି, ତ ନିହାତି ଭାବରେ ଲାଇକ୍, କମେଣ୍ଟ କରିକି ଜଣାଇବେ।